ଲୋକଙ୍କ ଜୀବନ ସହିତ ଖେଳିବା ନେତାଙ୍କ ସଉକ। ବିରୋଧୀ ଆସନରେ ବସି ଶାସକ ଦଳକୁ ସମାଲୋଚନା କରିବା ଭାରି ସହଜ। ଶାସକ ଭାବରେ ସମସ୍ତଙ୍କ ହାରି ଗୁହାରି ଶୁଣି ତାର ସମାଧାନ କରିବା କେତେ କଷ୍ଟସାଧ୍ୟ ତାହା ଏବେ ମୋହନ ଚରଣ ମାଝୀ ବୁଝିପାରୁଥିବେ ନିଶ୍ଚିତ। କେବଳ ମୋହନ ମାଝୀ ନୁହନ୍ତି, ନୂଆ ନୂଆ ବିଧାୟକ ହୋଇ ସିଧା ମନ୍ତ୍ରୀ ହୋଇଯାଇଥିବା କିଛି ଉତୁପାତିଆ ଯୁବକ ଗୋଷ୍ଠୀ ମଧ୍ୟ ଶାସନ ପରିଚାଳନା କରିବା କେତେ ଜଟିଳ ବୁଝିପାରୁଥିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ କି ପୁରୀ ଜିଲ୍ଲାପାଳ ଅବା ପୁରୀ ପୁଲିସ ଅଧୀକ୍ଷକ, ଲୋକପ୍ରତିନିଧି ଭାବେ 5 ବର୍ଷ କାଳ କ୍ଷମତାକୁ ଯାଇ IAS IPS ଅଧିକାରୀଙ୍କ ପ୍ରତି ଦଣ୍ଡବିଧାନ କରିବା ଆଦୌ ସହଜ ନୁହେଁ। ପୁରୀ ରଥଯାତ୍ରାକୁ ପରିଚାଳନା କରିବା ପାଇଁ କିଛି ବେସରକାରୀ ସଂଗଠନକୁ ଠିକା ଦିଆଯିବା କଥା କେତେ ସତ ତାହା ତଦନ୍ତ ସାପେକ୍ଷ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଭଳି କିଛି ସଂଗଠନ ଜରିଆରେ ପୁରୀ ରଥଯାତ୍ରାକୁ ପରିଚାଳନା କରିବାର ଧୃଷ୍ଟତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମହଙ୍ଗା ପଡ଼ିଗଲା। ସବୁଠାରୁ ବଡ଼ କଥା ହେଉଛି ଚୋରକୁ ଧରିବା ପାଇଁ ନିଯୁକ୍ତ ପୁଲିସ ପ୍ରଶାସନ ମଧ୍ୟ IG ଡ୍ରୋନ୍ ସଂସ୍ଥା ଠକାମିର ଶିକାର ହୋଇଛି। ପୁଲିସ DG ଖୁରାନିଆଙ୍କୁ ଦିନରେ ଲଣ୍ଠନ ଧରେଇ ଦେଇଛି IG ଡ୍ରୋନ୍ ସଂସ୍ଥାର ମାଲିକ। କାହା ସାହସରେ IG ଡ୍ରୋନ୍ ଏତେ ବଡ଼ ଦୁଃସାହସ କରିପାରିଲା? ଠକ ସଂସ୍ଥାକୁ AI କ୍ୟାମେରା ଲଗାଇବାର ଦାୟିତ୍ୱ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ରଥଯାତ୍ରାକୁ ଐତିହାସିକ କରିବାକୁ ମନ ବଳେଇଥିଲେ। IG ଡ୍ରୋନ୍କୁ 275ଟି ଶକ୍ତିଶାଳୀ CCTV ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ମାତ୍ର 50ଟି CCTV ଲଗାଇ ଦେଇ ଚାଲିଗଲା। ପୁଲିସ DGଙ୍କୁ ଆଗୁଆ ମାଲୁମ ନଥିଲା। କୁମ୍ଭୀର ମଝି ନଈରେ ପହଞ୍ଚିଲା ବେଳକୁ DGଙ୍କ ବୁଦ୍ଧି ଦେଖାଗଲା। ନୟାଗଡ଼ ପରୀକୁ ନ୍ୟାୟ ଦେବା ପାଇଁ, ମମତା ମେହେରକୁ ନ୍ୟାୟ ଦେବା ପାଇଁ ଲଣ୍ଡଭଣ୍ଡ ହେଉଥିବା ନେତା ସମ୍ବିତ ପାତ୍ରଙ୍କର ଆଉ ଦେଖା ଦର୍ଶନ ନାହିଁ। କିଏ ସମ୍ବିତ ବାବୁ, ପୁରୀ ରଥଯାତ୍ରାରେ ଏତେ ବଡ଼ ଘଟଣା ଘଟିଗଲା ଅଥଚ ଆପଣଙ୍କର ଦେଖା ନାହିଁ, କୁଆଡ଼େ ଗଲ କି? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସେମିତି ତାଳିପକା କଥା କହି ଘଟଣାଟାକୁ ହାଲୁକା କରିବାକୁ ବସିଛନ୍ତି। JD ନେତାମାନେ ବିଜେପି ସରକାରଙ୍କ ଦୋଷ ତ୍ରୁଟିକୁ ତୀବ୍ର ସମାଲୋଚନା କରୁଛନ୍ତି। କଂଗ୍ରେସ ନେତାମାନେ ମାପିଚୁପି ପାଟି ଫିଟଉଛନ୍ତି। ସତ କଥା ହେଉଛି କୋଉ ରାଜନୈତିକ ଦଳ ଜନତାଙ୍କ ପ୍ରତି ସମର୍ପିତ ନୁହନ୍ତି। ସବୁ ଚୋର ଡକାୟତ ମିଳିମିଶି ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ସବୁ ରାଜନୈତିକ ଦଳକୁ ସାବାଡ଼ କରିବାକୁ ହେବ, ତା ନହେଲେ ଏମାନେ ଆମକୁ ଖାଇ ଆମ ଦିଅଁ ଖଟୁଲିକି ଖାଇଦେବେ।